ରାଜସ୍ଥାନର ଅନ୍ୟ ସମସ୍ତ ସହରଠାରୁ ବିକାନେର ସହରର ଇତିହାସ ଅନନ୍ୟ ଓ ସମୃଦ୍ଧ। ଏଠାକାର ଗଙ୍ଗା ଯମୁନୀ ତେଜିବ ବା ଗଙ୍ଗା ଯମୁନୀ ସଂସ୍କୃତି ସମଗ୍ର ବିଶ୍ୱରେ ଖୁବ୍ ପ୍ରସିଦ୍ଧ। ଏହି ସହରର ପ୍ରାଚୀନ ସାଂସ୍କୃତିକ ଐତିହ୍ୟକୁ ଲୋକେ ଆଜି ବି ଦାୟିତ୍ୱରେ ସମ୍ଭାଳି ରଖିଛନ୍ତି। ହେଲେ ଏହି ସହରର ଏକ ଭିନ୍ନତା ରହିଛି ଯାହାକୁ ନେଇ ଏହା ବିଶ୍ୱବିଦିତ। ପବିତ୍ର ଦୀପାବଳି ଅବସରରେ ଏଠାରେ ପ୍ରତିବର୍ଷ ବାଲ୍ମୀକିଙ୍କ ଲିଖିତ ରାମାୟଣକୁ ଉର୍ଦ୍ଦୁ ଭାଷାରେ ପଠନ କରାଯାଇଥାଏ। ତେବେ ଅନ୍ୟ କେହି ନୁହନ୍ତି, ବରଂ ଏଠାରେ ଥିବା ମୁସଲିମ ସମାଜ ହିଁ ଉର୍ଦ୍ଦୁ ଭାଷାରେ ଲିଖିତ ଏହି ରାମାୟଣକୁ ପାଠ କରନ୍ତି। ଦୀର୍ଘ 27 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମୁସଲିମମାନେ ନିରନ୍ତର ଭାବେ ବର୍ଷକୁ ଥରେ ଲେଖାଏଁ ଏହି ଅନନ୍ୟ ପାଠ୍ୟକ୍ରମର ଆୟୋଜନ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ମୁସଲିମ ସମାଜ ବ୍ୟତୀତ ହିନ୍ଦୁମାନେ ମଧ୍ୟ ସାମିଲ ହୁଅନ୍ତି। ଉର୍ଦ୍ଧୁରେ ଲିଖିତ ରାମାୟଣର ପଠନ କରୁଥିବା ଜାକିର ଅଦିବ କହିଛନ୍ତି ଯେ ଉର୍ଦ୍ଧୁ ରାମାୟଣକୁ ପାଠ କରିବାର ପରମ୍ପରା ଦୀର୍ଘ 30 ବର୍ଷ ଧରି ଚାଲିଆସୁଛି। ଆଡଭୋକେଟ୍ ଉପାଧ୍ୟାୟ ଚନ୍ଦ୍ର କୋଚରଙ୍କ ପ୍ରେରଣାକ୍ରମେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହା ନିରନ୍ତର ରୂପେ ଜାରି ରହିଛି। ତେବେ ଏହି କାର୍ଯ୍ୟକ୍ରମକୁ ପର୍ଯ୍ୟଟନ ଲେଖକ ସଂଘ ଏବଂ ମେହଫିଲ ଏ ଆଦାବ ସଂସ୍ଥା ପକ୍ଷରୁ ଆୟୋଜନ କରାଯାଏ। ସେତେବେଳର ବିକାନେରରେ ମହାରାଜା ଗଙ୍ଗା ସିଂ ଉର୍ଦ୍ଦୁରେ ଲିଖିତ ଏହି ରାମାୟଣକୁ ଅଷ୍ଟମ ଶ୍ରେଣୀର ପାଠ୍ୟକ୍ରମରେ ସାମିଲ କରିଥିଲେ। ତେବେ 1935 ଲକ୍ଷ୍ନୌର ଉର୍ଦ୍ଦୁ କବି ମୌଲବୀ ବାଦଶାହ ହୁସେନ ରାଣା ଲକ୍ଷ୍ନବୀ ବିକାନରେ ଆସି ଉର୍ଦ୍ଦୁ ରାମାୟଣ ଲେଖିଥିଲେ ବୋଲି ଜାକିର ଆଦିବ କୁହନ୍ତି। ସେହି ସମୟରେ ଏଠାରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ତରଫରୁ ମାତୃଭାଷାରେ କବିତା ରୂପେ ରାମାୟଣ ଲେଖିବା ଲାଗି ଏକ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ହୁସେନ ସେଥିରେ ଅଂଶଗ୍ରହଣ କରି ଉର୍ଦ୍ଦୁ ରାମାୟଣ ଲେଖିଥିଲେ। ତେବେ ଏହି ରାମାୟଣରେ ସବୁଠୁ ଭଲ ଭାବେ ଉର୍ଦ୍ଦୁ ଛନ୍ଦ ବ୍ୟବହାର କରାଯାଇଥିବାରୁ ହୁସେନଙ୍କୁ ଗୋଲ୍ଡ ମେଡାଲ ମଧ୍ୟ ପ୍ରଦାନ କରାଯାଇଥିଲା ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।